ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ 2024ର ଡିସେମ୍ବର ପାଇଁ ଆପଣଙ୍କର ୟୁଜିସି ନେଟ୍ର ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ ହେଇଯାଇଛି। ତ ଯଦି ଆପଣ ପିଜି କମ୍ପ୍ଲିଟ୍ କରିଛନ୍ତି କିମ୍ବା ପିଜି ଆପଣଙ୍କର ଫାଇନାଲ ଇୟରରେ ଆପଣ ପଢ଼ୁଛନ୍ତି, ପିଜି କମ୍ପ୍ଲିଟ୍ କରିଛନ୍ତି କିମ୍ବା ପିଜି ଆପଣ ପଢ଼ୁଛନ୍ତି ଆଉ ୟୁଜିସି ନେଟ୍ ଆପଣ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ବହୁତ ଇଜିଲି ଆପଣ କ୍ୱାଲିଫାଇ କରିପାରିବେ। ତ କେମିତି ଆପଣ କ୍ୱାଲିଫାଇ କରିବେ, କେମିତି ପଢ଼ିବେ, ତା ସମ୍ପର୍କରେ ଡିଟେଲ୍ଡ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ତ ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଆଉ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ, ଯିଏ ବି ଆପଣଙ୍କର ପିଜି ପଢ଼ୁଛନ୍ତି କିମ୍ବା ପିଜି କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ ସେୟାର କରିଦେବେ, ଯୋଉଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ୟୁଜିସି ନେଟ୍ ପାଇଁ ଆପଣଙ୍କର ଡେଡିକେଟେଡଲି ଏଇ ଏଇ ବର୍ଷ ପାଖରୁ ଆପଣଙ୍କର ପ୍ରାୟ 2 ରୁ 3 ଦିନ ଭିତରେ ମୁଁ ଆପଣଙ୍କ ପାଇଁ ୟୁଜିସି ନେଟ୍ର ଡେଡିକେଟେଡଲି ଗୋଟିଏ ବେଚ୍ ଆପଣଙ୍କ ପାଇଁ ଲଞ୍ଚ କରିଦେବି। କିଛି ନୂଆ ଜିନିଷ ପଢ଼ିବାର ନାହିଁ, ବଟ୍ ବହୁତ ଇଜିଲି ଆପଣ ୟୁଜିସି ନେଟ୍ କ୍ୱାଲିଫାଇ କରିପାରିବେ। ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ୟୁଜିସି ନେଟ୍ର ଆପଣଙ୍କର ପେପର 1 ପେପର 2 ପାଇଁ ଆପଣଙ୍କର ବହୁତ ଲଞ୍ଚ ହେଇଯିବ। ଠିକ୍ ଅଛି। ତ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ୟୁଜିସି ତରଫରୁ ପ୍ରତ୍ୟେକ ବର୍ଷ 2 ଥର ଆପଣଙ୍କର ଯେମିତି ସିଟିଇଟି, ଓଟିଇଟି, ଓଏସଏସଟିଇଟି ପରୀକ୍ଷା ଆପଣଙ୍କର ହୁଏ, ସେମିତି ୟୁଜିସି ତରଫରୁ ଆପଣଙ୍କର ୟୁଜିସି ନେଟ୍ ପରୀକ୍ଷା ଆପଣଙ୍କର ହୁଏ। ଏହି ପରୀକ୍ଷାରେ ଆପଣ କ୍ୱାଲିଫାଇ କଲା ପରେ ଆଇଦର ଆପଣମାନେ ଆସିଷ୍ଟାଣ୍ଟ, ଦେଖନ୍ତୁ ଏଥିରେ ଆପଣଙ୍କର କ୍ୱାଲିଫାଇ କଲା ପରେ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ବା ଜେଆରଏଫ୍ ଆକାରରେ ଆପଣ ଚାକିରି ପାଇପାରିବେ। ବା ଯେତିକି ବି ଆମର ଭେକେନ୍ସି ଗୁଡ଼ା ଆପଣଙ୍କର ବାହାରେ, ଲେକ୍ଚର ହେଇଗଲା କିମ୍ବା ଆପଣଙ୍କର ଜେଆରଏଫ୍ର ହେଇଗଲା, ତ ୟୁଜିସି ନେଟ୍ ଆପଣଙ୍କର ମାଗିଥାଏ। ଯଦି ଆପଣ ୟୁଜିସି ନେଟ୍ କ୍ୱାଲିଫାଇ କରିଥିବେ ନା, ପ୍ରାୟତଃ ମ୍ୟାକ୍ସିମମ୍ କଲେଜେସ୍ ମାନଙ୍କରେ ଆପଣଙ୍କର ୟୁଜିସି ନେଟ୍ କ୍ୱାଲିଫାଇ ଅଛି। ପ୍ରାଇଭେଟ୍ ଗୁଡ଼ାରେ ତ ଆପଣଙ୍କୁ ଏମିତି ହିଁ ନେଇଯିବେ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ପରୀକ୍ଷା ଆପଣଙ୍କର କରେ, ସେଥିରେ ମଧ୍ୟ ଆପଣଙ୍କ ପାଇଁ ୱେଟେଜ୍ ରହିଥାଏ। ତ ଏହାର ଅନଲାଇନ୍ ଆପ୍ଲାଏ 19 ତାରିଖରୁ ଆରମ୍ଭ ହେଇଛି, 10 ଡିସେମ୍ବରରେ ଆପଣଙ୍କର ସରିବ। ଏବଂ ଆପଣ କାଇଣ୍ଡଲି କିଛି ଆପ୍ଲାଏ କଲାବେଳେ କିଛି ଭୁଲ କରିବେନି ହେଲା। ପରୀକ୍ଷା ଆପଣଙ୍କର 1 ଜାନୁଆରୀରୁ 19 ଜାନୁଆରୀ ମଧ୍ୟରେ ଆପଣଙ୍କର ପରୀକ୍ଷା ହେବ। ଆପ୍ଲିକେସନ୍ ଫି ଦେଖନ୍ତୁ, ୟୁଆର୍ ପିଲାଙ୍କୁ ବା ଜେନେରାଲ ପିଲାଙ୍କୁ 1150 ପଡ଼ିବ। ଯଦି ଓବିସି କଥା କହିବା, ଓବିସି ଏନସିଡବ୍ଲ୍ୟୁ ଜେନେରାଲ ଇଡବ୍ଲ୍ୟୁଏସ୍ ପିଲାଙ୍କୁ 600, ଏସଟି ଏସସି ଦିବ୍ୟାଙ୍ଗମାନଙ୍କୁ 325 ଟଙ୍କା ଆପଣଙ୍କର ପଡ଼ିବ। ଆପ୍ଲିକେସନ୍ ଫି ବଗେରା ଆପଣ ଦେଖିଲେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଏହା ସମ୍ପର୍କରେ ପୁରା ଫୁଲି। ତ ୟୁଜିସି ନେଟ୍ ସମ୍ପର୍କରେ ଆପଣ ଜାଣିଗଲେ। ତ ଯଦି ଆପଣ କେବଳ ପିଜି କମ୍ପ୍ଲିଟ୍ କରିଛନ୍ତି କିମ୍ବା ପିଜି ଫାଇନାଲ ଇୟରରେ ଅଛନ୍ତି, ଆପଣମାନେ କାଇଣ୍ଡଲି ଆକୁ ଆପଣଙ୍କର ଦେବେ। ଠିକ୍ ଅଛି। ଏହି ପରୀକ୍ଷାରେ କ୍ୱାଲିଫାଇ କଲେ ଆପଣମାନଙ୍କୁ ଆଗାମୀ ଦିନରେ ବହୁତ ହେଲ୍ପ ଆପଣଙ୍କର କରିବ। ଜେଆରଏଫ୍ ଜେଆରଏଫ୍ ତ ଆପଣ କ୍ୱାଲିଫାଇ କରିପାରିବେ କିମ୍ବା ପିଏଚଡି ପାଇଁ ମଧ୍ୟ ଆପଣଙ୍କର ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଆସନ୍ତୁ ବର୍ତ୍ତମାନ ଏହାର ଏକ୍ଜାମିନେସନ୍ ସମ୍ପର୍କରେ ଡିସ୍କସନ୍ କରିବା। ତ ଏହାର ପରୀକ୍ଷା କେବଳ ଆଉ କେବଳ ଅନଲାଇନ୍ ମୋଡ଼ରେ ଆପଣଙ୍କର ହେବ। ପେପର 1 ବି ପେପର 2 ବି ହେଲା। ଏଇ ଯେଉଁ ପେପର 1ଟା, ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ କମ୍ପଲସରି। ଏବଂ ଏଥିରେ ମିନିମାମ୍ 40% ଆପଣଙ୍କର ସ୍କୋର କରିବାର ଅଛି ହେଲା। ଆଉ ଏଥିରେ ଆପଣଙ୍କର ମିନିମାମ୍ 35%, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି। ତ ପେପର 1ରେ 50ଟା ପ୍ରଶ୍ନ ପଡ଼ିବ 100 ମାର୍କର। ପେପର 2ରେ 100ଟା ପ୍ରଶ୍ନ ପଡ଼ିବ 200 ମାର୍କର। ମାନେ ଗୋଟେ ଠିକ୍ କଲେ ଆପଣଙ୍କୁ 2 ମାର୍କ ଲେଖାଏଁ ମିଳିବ। କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ମାନେ ବୁଝିଗଲେ, ଯଦି ନେଗେଟିଭ୍ ମାର୍କିଂ ନାହିଁ ମାନେ ସବୁ କ୍ୱେଶ୍ଚନ୍ସ ଆପଣ ନିହାତି କରିକି ଆସିବେ ହେଲା। 3 ଘଣ୍ଟା ଆପଣଙ୍କର ପରୀକ୍ଷା ହେବ ଅନଲାଇନ୍ ମୋଡ଼ରେ। କିଛି ବି ଏଥିରେ ବ୍ରେକ୍ ନାହିଁ, ପୁରା କଣ୍ଟିନ୍ୟୁଅସଲି ଆପଣଙ୍କୁ 3 ଘଣ୍ଟା ପରୀକ୍ଷା ଦେବା ପାଇଁ ପଡ଼ିବ। କ୍ୱେଶ୍ଚନ୍ସ ବୋଥ୍ ଆପଣଙ୍କର ଇଂରାଜୀରେ ଆଉ ହିନ୍ଦୀରେ, ମାନେ ବାଇଲିଙ୍ଗାଲ୍ ଆସିବ, ଇଂରାଜୀରେ ଆଉ ହିନ୍ଦୀରେ। ଠିକ୍ ଅଛି। ଅନଲାଇନ୍ ମୋଡ଼ରେ ପରୀକ୍ଷା। ଗୋଟେ ଠିକ୍ କଲେ ଆପଣଙ୍କୁ ଯେମିତି କହିଲି 2 ମାର୍କ ଆପଣଙ୍କର ମିଳିବ। କୌଣସି ବି ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ଠିକ୍ ଅଛି, ଜାଣିଗଲେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଏହାର
एलिजिबिलिटी आउ क्वालिफिकेशन संपर्क रे। तो जदि आपण पीजी कंप्लीट करिसंती तो पीजी रे आपणकर मिनिमम 55% मार्क आपणकर दरकार। को मानकर जनरल पिलांकर 55% एवं जो माने रहिले आपणकर एसटी एससी किंबा आपणकर ओबीसी सेमानकर पीजी रे मिनिमम 50% मार्क आपणकर दरकार। जो माने पीजी कंप्लीट କରିଛନ୍ତି ଆଉ ଯେଉଁମାନେ ପିଜି ଆପଣଙ୍କର ଫାଇନାଲ ଇୟରରେ ଆପଣଙ୍କର ପଢ଼ୁଛନ୍ତି ବା ସେକେଣ୍ଡ ଇୟର ଆପଣଙ୍କର ପଢ଼ୁଛନ୍ତି ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ତାଙ୍କର ବର୍ତ୍ତମାନ ପାର୍ସେଣ୍ଟେଜ ଦରକାର ନାହିଁ। ଟେନ୍ଥରେ କିଛି ବି ଥାଉ ପ୍ଲସ୍ ଟୁରେ କିଛି ବି ଥାଉ ପ୍ଲସ୍ ଥ୍ରୀ କିଛି ଥାଉ ପିଜିରେ ଆପଣଙ୍କର ମିନିମମ୍ ପାର୍ସେଣ୍ଟେଜ ଏତିକି ରହିବା ଦରକାର। ଜାଣିଗଲେ। ଏବେ ଆସନ୍ତୁ ଆପଣଙ୍କର ନେକ୍ସଟ ଡିସ୍କସନ୍ ଆପଣଙ୍କର କରିବା ଏଜ୍ ଲିମିଟ୍ ସମ୍ପର୍କରେ। ତ ଜେଆରଏଫ୍ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଇଁ 30 ବର୍ଷରୁ ଯେମିତି ଆପଣଙ୍କର ଅଧିକ ହେଇନଥିବ। ଯଦି ଆପଣଙ୍କର ବୟସ 30 ବର୍ଷରୁ ଅଧିକ ଦେନ୍ ଆପଣ ଜେଆରଏଫ୍ ପାଇଁ ଆପ୍ଲାଏ କରିପାରିବେନି। ଠିକ୍ ଅଛି ହେଲା। ତ ଜେଆରଏଫ୍ ପାଇଁ ମିନିମମ୍ ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ। ଆସିଷ୍ଟାଣ୍ଟ ପ୍ରଫେସର ଆଡମିସନ୍ ଟୁ ପିଏଚଡି ୟା ପାଇଁ କୌଣସି ବି ଆପଣଙ୍କର ଏଜ୍ ଲିମିଟ୍ ନାହିଁ। ଠିକ୍ ଅଛି ଜାଣିଗଲେ। ରିଜର୍ଭେସନ ସମ୍ପର୍କରେ ମୁଁ ଡିସ୍କସନ୍ କରୁନି। ରିଜର୍ଭେସନ ତ ଆପଣ ଅଲରେଡି ଜାଣିଛନ୍ତି ସବୁ ପରୀକ୍ଷାରେ ଯାହା ରହିଥାଏ ଏଥିରେ ମଧ୍ୟ ସେମ୍ ଅଛି। ଏବେ ପରୀକ୍ଷା ଆପଣଙ୍କର କୋଉ କୋଉ ଜାଗାରେ ହବ ତାହା ଦେଖି ଦିଅନ୍ତୁ। ଓଡ଼ିଶାରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଜୟପୁର, କେନ୍ଦ୍ରାପଡ଼ା, କେଉଁଝର, ପୁରୀ, ରାୟଗଡ଼ା, ରାଉରକେଲା, ସମ୍ବଲପୁର ଏଇ ସବୁ ଜାଗାରେ ଆପଣ କୌଣସି ବି ଜାଗାରେ ପରୀକ୍ଷା ଆପଣଙ୍କର ଦେଇପାରିବେ। ଏବେ ଯୋଉ ପେପର 2 ଆପଣଙ୍କର ହେଲା ପେପର 2 ଏବେ କୋଉଥିରେ ଆପଣ ଦେବେ ଯୋଉ ସବଜେକ୍ଟରେ ଆପଣ ପିଜି କରିଥିବେ ସେଇ ସବଜେକ୍ଟରେ ଦେବେ। ଆପଣ ଏଜୁକେସନ ଚାହିଁଲେ ଏଜୁକେସନରେ ହିଷ୍ଟ୍ରି ଚାହିଁଲେ ହିଷ୍ଟ୍ରି ସାନ୍ତାଳୀ କାନାଡା ଯୋଉ ଲାଙ୍ଗୁଏଜରେ ଆପଣ ପିଜି କରିଛନ୍ତି ସେଇ ସବଜେକ୍ଟରୁ ଆପଣ ୟୁଜିସି ନେଟ୍ ପରୀକ୍ଷା ଆପଣଙ୍କର ଦେଇପାରିବେ। ଠିକ ଅଛି ବୁଝିଗଲେ। ଏବଂ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି ugcnet.nta.ac.in। ଯେମିତି ଆପଣ ଅଫିସିଆଲ ୱେବସାଇଟକୁ ଆପଣଙ୍କର ଯିବେ ଏଠି ଇନଫର୍ମେସନ ବୁଲେଟିନ୍ ବି ଆପଣ ଡାଉନଲୋଡ୍ କରିପାରିବେ ଆଉ ୟା ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡାଉନଲୋଡ୍ସ ଉପରେ କ୍ଲିକ୍ କରିକି ଏଇଠି ଆପଣ ସିଲାବସ୍ ବଗେରାକୁ ଡାଉନଲୋଡ୍ କରିପାରିବେ ଆଉ ଏଫିକ୍ୟୁ ମଧ୍ୟ ଆପଣଙ୍କର ଯାହା ବି ଆପଣଙ୍କ ଡାଉଟ୍ ଥିବ ତାହା ଏଥିରେ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଠିକ୍ ଅଛି। ଦେଖନ୍ତୁ ଆଉ ଆପଣଙ୍କର ମନରେ ଡାଉଟ୍ ଏହା ଥିବ ସାର୍ ପାସ୍ ମାର୍କ ଆପଣଙ୍କର କେତେ। ଦେଖନ୍ତୁ ଏହାର ମିନିମମ୍ କ୍ୱାଲିଫାଇଂ ମାର୍କ ତ ରହିଛି ମିନିମମ୍ ଏତିକି ରଖିବା ପାଇଁ ପଡ଼ିବ କିନ୍ତୁ କଟ୍ ଅଫ୍ ମାର୍କ ପରବର୍ତ୍ତୀ ସମୟରେ ଆପଣଙ୍କର ଡିସାଇଡ୍ କରାହୁଏ। ଠିକ୍ ଅଛି। ମିନିମମ୍ ଦେଖନ୍ତୁ କେତେ ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଜେନେରାଲ ପିଲାଙ୍କୁ ମିନିମମ୍ 40% ମାର୍କ ଆପଣଙ୍କୁ 40% ସ୍କୋର କରିବା ପାଇଁ ପଡ଼ିବ। ଯେମିତି ପେପର 1ରେ ଯେଉଁ 100ଟା ଆପଣଙ୍କର 100 ମାର୍କର ପଡ଼ିବ ତ ମିନିମମ୍ 40 ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ମାନେ କହିବା ପାଇଁ ଗଲେ ଯେଉଁ 50ଟା ପ୍ରଶ୍ନ ପଡ଼ିବ ସେଇ ଭିତରୁ 20ଟା ଆପଣଙ୍କୁ ମିନିମମ୍ ଠିକ୍ କରିବାର ଅଛି ମିନିମମ୍। ଏବେ ଯେଉଁ ପେପର 2 ଆପଣଙ୍କର 100ଟା ପ୍ରଶ୍ନ ପଡ଼ିବ ମାନେ 200 ମାର୍କର ପଡ଼ିବ ସେଥିରେ ଆପଣଙ୍କର 40% ମାନେ 80 ମାର୍କ ଆପଣଙ୍କୁ ରଖିବାର ଅଛି ମାନେ 40ଟା ନିହାତି ଆପଣ ଠିକ୍ କରିବେ ମିନିମମ୍। ଆଉ ବାକି ପିଲାଙ୍କୁ 35% ଆପଣଙ୍କର ଠିକ୍ କରିବାର ଅଛି ମିନିମମ୍। ତାପରେ ଯାଇକି କଟ୍ ଅଫ୍ ଡିସାଇଡ୍ ହୁଏ ଆଉ କଟ୍ ଅଫ୍ ଅନୁସାରେ ଆପଣଙ୍କୁ ଜେଆରଏଫ୍ ଆପଣଙ୍କର ମିଳିପାରିବ। ଠିକ୍ ଅଛି ବୁଝିଗଲେ। ଏବେ ଯଦି ସିଲାବସ୍ ସମ୍ପର୍କରେ ଆପଣଙ୍କ ଡିସ୍କସନ୍ କରିବା ଦେନ୍ ଏଇଟା ତ ଆପଣଙ୍କର ଏଜୁକେସନ୍ ଯେଉଁମାନେ ଏଜୁକେସନରେ ପିଜି କରୁଛନ୍ତି ତାଙ୍କର ତ ସବୁ କ୍ଲାସ୍ ଗୁଡ଼ା ପ୍ରାୟ ଦେଖନ୍ତୁ ସବୁ ଜିନିଷ ଗୁଡ଼ା ଆପଣଙ୍କର ସମାନ ଯାହା ଆମେ ପେଡାଗୋଜିରେ ଆପଣଙ୍କର ପଢ଼ୁଛେ ସେଇଗୁଡ଼ା ହିଁ ଆପଣଙ୍କର ରହିଛି ହେଲା। ଦେଖନ୍ତୁ ଏଇଟା ଏଇ ଯେଉଁ ଆମର ସବୁ ଏଜୁକେସନାଲ କମିଶନ ଆଉ କମିଟି ସମ୍ପର୍କରେ ଲର୍ଣ୍ଣର ଆଉ ଲର୍ଣ୍ଣିଂ ପ୍ରୋସେସ୍ ହେଇଗଲା ଆପଣଙ୍କର ଟିଚର ଏଜୁକେସନ ଆପଣଙ୍କର ହେଇଗଲା କରିକୁଲମ ଷ୍ଟଡିଜ ହେଇଗଲା ରିସର୍ଚ୍ଚ ଇନ୍ ଏଜୁକେସନ ହେଇଗଲା ପେଡାଗୋଜି ହେଇଗଲା ଏଟା ତ ସବୁଦିନ ଆମେ ପଢ଼ୁଛେ। ଏଜୁକେସନାଲ ମ୍ୟାନେଜମେଣ୍ଟ ଆପଣଙ୍କର ହେଇଗଲା ଇନକ୍ଲୁସିଭ ଏଜୁକେସନ ହେଇଗଲା। କେବଳ ଏଇ ଯେଉଁ ଫିଲୋସଫି ଗୁଡ଼ା ଆପଣଙ୍କର ଖାଲି ଟିକେ ପଢ଼ିଦେଲେ ହେଲା ବାକି ସବୁଗୁଡ଼ା ଏଇ ଯେଉଁ ଏଜୁକେସନରେ ଯେଉଁମାନେ ପିଜି କରିଛନ୍ତି ଏମାନେ ବହୁତ ଇଜିଲି ୟୁଜିସି ନେଟ୍ ଆପଣଙ୍କର କ୍ୱାଲିଫାଇ କରିପାରିବେ। ବାକି ପିଲାମାନେ ବି ତାଙ୍କ ଫିଲ୍ଡରେ ସେମାନେ ଏକ୍ସପର୍ଟାଇଜ୍ ଆପଣଙ୍କର ଥିବେ ସେମାନେ ବି ଆପଣଙ୍କର କରିଦେଇ ପାରିବେ ଏଥିରେ କିଛି ଅସୁବିଧା ନାହିଁ। ଯେଉଁମାନେ ହିଷ୍ଟ୍ରି ଆପଣଙ୍କର କରିବେ ଦେଖନ୍ତୁ ହେଲା କିନ୍ତୁ ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଠିକ୍ ଅଛି।
ଯାହା ପଡୁଛି ଦେଖନ୍ତୁ, ପେପର ୱାନ୍ ଆପଣଙ୍କର ଯୋଉଟା ସମସ୍ତଙ୍କ ପାଇଁ କମ୍ପଲସରୀ, ତା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ସେମ୍ ଟିଚିଂ ଆପ୍ଟିଚ୍ୟୁଡ, ଟିଚିଂ ଆପ୍ଟିଚ୍ୟୁଡ ତ ସବୁଦିନ କ୍ଲାସ୍ ଆପଣଙ୍କର କରାହେଉଛି ଆପ୍ଲିକେସନରେ, ରାଇଟ୍? ତ ଟିଚିଂ ଆପ୍ଟିଚ୍ୟୁଡ ଯୋଉଗୁଡ଼ା ରହିଲା ଦେଖନ୍ତୁ, ଆଜି କେମିତି ପିଲାମାନଙ୍କୁ ପଢ଼ାଯିବ, ମେଥଡ଼ ଗୁଡ଼ା ହେଇଗଲା, ମକ୍ ଆପଣଙ୍କର ସ୍ୱୟଂ, ଏଗୁଡ଼ା ରିସର୍ଚ୍ଚ ଆପ୍ଟିଚ୍ୟୁଡ। ଏ ରିସର୍ଚ୍ଚ ଆପ୍ଟିଚ୍ୟୁଡ ଖାଲି ଟିକେ ପଢ଼ିବାର ଅଛି ଆପଣଙ୍କର। ଦେନ୍ ଗୋଟେ ଆପଣଙ୍କର ପେସେଜ ପଡ଼ିବ, ପେସେଜକୁ ନେଇକି ଆପଣଙ୍କର 5ଟା ପ୍ରଶ୍ନ ଥିବ। କମ୍ୟୁନିକେସନକୁ ନେଇକି ଆପଣଙ୍କର ପଡ଼ିବ, ବେସିକ୍ ଆପଣଙ୍କର ରିଜନିଂ ପଡ଼ିବ। ଆଉ ରିଜନିଂ ଗୁଡ଼ା, ରିଜନିଂ ତ ସବୁଦିନ ଆପଣଙ୍କର କରାହେଉଛି। ବେସିକ୍ ଆପଣଙ୍କର ମ୍ୟାଥ୍ ଗୁଡ଼ା ଆପଣଙ୍କର ପଡ଼ିବ, ଡାଟା ଇଣ୍ଟରପ୍ରିଟେସନ୍ ପଡ଼ିବ, ଆଉ ଆଇସିଟି ଆପଣଙ୍କର ପଡ଼ିବ। ପିପୁଲ ଡେଭଲପମେଣ୍ଟ ଆଉ ଏନଭାୟରନମେଣ୍ଟ ମଧ୍ୟ ଆପଣଙ୍କର ଏଥିରେ ପଡ଼ିବ। ଠିକ୍ ଅଛି, ବୁଝିଗଲେ? ବହୁତ ଇଜି ଅଛି, କିଛି ନାହିଁ, କିନ୍ତୁ ଆପଣଙ୍କୁ କ୍ଲାସ୍ କରିବା ପାଇଁ ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ କ୍ଲାସ୍ ସବୁଦିନ କରାହୁଏ, ରିସର୍ଚ୍ଚ ଆପ୍ଟିଚ୍ୟୁଡ ମଧ୍ୟ। ପେସେଜ ତ ଆପଣ ଇଜିଲି କରିଦେଇ ପାରିବେ। ଦେନ୍ ରିଜନିଂ ହେଇଗଲା, ଆଉ ମ୍ୟାଥମେଟିକ୍ସ ଆପଣଙ୍କର ହେଇଗଲା। ଏଗୁଡ଼ା ବି ସବୁଦିନ ଆପଣଙ୍କର କ୍ଲାସ୍ କରାହୁଏ। ଡାଟା ଇଣ୍ଟରପ୍ରିଟେସନ୍ ତ ଗୋଟେ ଡାଟାକୁ ଦେଖିକି ଆପଣଙ୍କର, ଆଉ ବେସିକ୍ କମ୍ପ୍ୟୁଟର୍ସକୁ ନେଇକି ଆପଣଙ୍କର ପ୍ରଶ୍ନ ପଚାରିବ। ମୁଁ ଟ୍ରାଏ କରିବି ଆପଣଙ୍କର ୟୁଜିସି ନେଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଦେବା ପାଇଁ। ଠିକ୍ ଅଛି, ତ ଆପଣମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ। ପଢ଼େଇବା ଦାୟିତ୍ୱ ମୋର। ଠିକ୍ ଅଛି, ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ, ଧନ୍ୟବାଦ।